ସରଲା ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର୍ ଯାତ୍ରା। ଗଲା ବଛର ଭାଗି ଇ ବଛର ଭିଲ କୋଭିଡ କଟକଣା ଭିତରେ ମାଙ୍କର ଯାତ୍ରା ଦେଖବାକେ ମିଳିଥିଲା। 144 ଧାରା ଲାଗିଥିଲେ ଭିଲ ଭକତ ମାନକେ ନେଇ ଅଟକେଇ ପାରି କଟକଣା। ମା ମାଣିକେଶ୍ୱରୀଙ୍କର ପ୍ରତୀକ ଛତର ସକାଳ 6:45 ନେ ବାହାରିଥିଲା। ସହର ଉପକଣ୍ଠ ଜେନାଖାଲ ନେ ଗୁପ୍ତ ପୂଜା ସରେଇକି 8:43 କେ ମାଙ୍କର ପ୍ରତୀକ ମନ୍ଦିର ନେ ପହଞ୍ଚିଥିଲା। ଗଲାକାଲି ରାତ 8 ନୁ ଆଜ ଖରାବେଲ 4 ତକ ଭବାନୀପାଟଣା ସହର ନେ 144 ଧାରା ଲାଗୁ କରାଯାଇଛେ। ମାର୍ ଯିବା ସମୟରେ 10 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଲାଗି ରଖାଯାଇଥିଲା। ହେଲେ ପ୍ରଶାସନର ଅନୁରୋଧ ପରେ ଭି ବିଶ୍ୱାସ ଆଗରେ ହାର ମାନିଲା ସଚେତନତା। ଜେନାଖାଲ ନୁ ମା ମାଣିକେଶ୍ୱରୀଙ୍କର ମନ୍ଦିର ଯିବା ବାଟେ ବଲି ନାଇ ପକେଇଥିଲେ ଭି ସହରର ଭିନ୍ନେ ଭିନ୍ନେ ଜାଗାନେ ବଲି ପକେଇଥିଲେ ଭକ୍ତମାନେ। ପୁରା କଳାହାଣ୍ଡିବାସୀଙ୍କ ବହୁତ କୋପରେସନ୍ ରହିଛି। ଆମେ ନିଷ୍ପତ୍ତି ନେଇଥିଲୁ ବିନା ଡିଓଟିଜ୍ର ପ୍ରସେସନ୍ ହେବ, ସେଇଟା ସେମାନେ ଏକ୍ସେପ୍ଟ କରିଛନ୍ତି, ତାକୁ ପାଳନ ମଧ୍ୟ କରିଛନ୍ତି। ଯେକୌଣସି ଲୋକ ରହିଛନ୍ତି ସାଇଡ଼୍ରେ, ଦେ ଆର୍ ପିସ୍ଫୁଲି ଷ୍ଟାଣ୍ଡିଂ ଆଣ୍ଡ ନଟ୍ କ୍ରିଏଟିଂ ଏନି ପ୍ରୋବ୍ଲେମ୍। ବହୁତ ଖୁସି ଲାଗୁଛି, ବହୁତ ଉତ୍କଣ୍ଠା ଲାଗୁଛି। ଗଲା ବର୍ଷ ଆମେ କେହି ଦେଖିପାରୁନି, ମାଆଙ୍କ ଦର୍ଶନ କରିପାରୁନି, ଏ ବର୍ଷ ମନେ ବହୁତ ଆଗ୍ରହ, ବହୁତ ଉତ୍କଣ୍ଠା ଆସୁଛି। ଛତର୍ ଯାତ୍ରା ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ପାରମ୍ପରିକ ତିହାର। ମା ମାଣିକେଶ୍ୱରୀଙ୍କୁ ଖୁସ୍ କରିବା ଲାଗି କଳାହାଣ୍ଡି ଜିଲ୍ଲାର ପାରମ୍ପରିକ ଆଦିବାସୀ ନାଚ ଘୁମରା ନାଚ କରିଥିସନ୍ ଲୋକମାନେ। ଇଥର କଟକଣା ଥିବାର୍ ଲାଗି ମାର୍ ଯିବା ରାସ୍ତାନେ ଭକତମାନେ ଧୂପ ଦୀପ ଫୁଲୁଲି ପକେଇଥିଲେ। ଆମେ ମାଙ୍କର ପାଖରେ ପ୍ରାର୍ଥନା କରିବୁ ଯେ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି ସାଧନ ସମ୍ପନ୍ନତା ବଢ଼େଇ ଚାଲୁଥାନ୍ତୁ ଏବଂ ଏ ଅଞ୍ଚଳ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ସମସ୍ତଙ୍କର ଜୀବନର ଚଲାପଥ ପୁଷ୍ପିତ ହେଉ, ପଲ୍ଲବିତ ହେଉ ଏବଂ ସମାଜରେ ସୁଖ ଶାନ୍ତି ସମୃଦ୍ଧି ବିରାଜମାନ ରହୁ। ମା ମାଣିକେଶ୍ୱରୀ ମାଆଙ୍କି ଯେ ଆମେ ସମସ୍ତେ କଳାହାଣ୍ଡିବାସୀ ଜଗିଥିଲୁ ମାଆଙ୍କ ଦର୍ଶନ କରିବାକେ, ଯେ ଇନସ୍ପାଇଟ୍ ଅଫ୍ ଅଲ୍ ରେଷ୍ଟ୍ରିକ୍ସନ୍ସ ଇନସ୍ପାଇଟ୍ ଅଫ୍ ଅଲ୍ ବ୍ୟାରିକେଡ୍ସ ଭି ଆର୍ ହିୟର୍ ଟୁ ସି ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀ ମାଆଙ୍କି ଯେ ମା ମାଣିକେଶ୍ୱରୀ କଳାହାଣ୍ଡି ଜିଲ୍ଲାର ଇଷ୍ଟ ଦେବୀ। ତାଙ୍କର ଛତ୍ର ଯାତ୍ରାକେ କାହିଁ କେତେ ଉତ୍ସତି ଟାକିଥିସନ୍ ପୁରା ପଶ୍ଚିମ ଓଡ଼ିଶା। କଳାହାଣ୍ଡିନୁ ବେଣୁଧର ସେଠିଆ ଆର୍ ଯଶବନ୍ତ ଧାଙ୍ଗଡ଼ାବାଜୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।